ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ତେବେ ଘରେ ରହିବେନି ମୂଷା, ମୂଷାଙ୍କ ଦାଉରୁ ମିଳିବ ମୁକ୍ତି। ଜାଣିନିଅନ୍ତୁ ଏହି ସାତୋଟି ଟିପ୍ସ। ଘରକୁ କେବେ ଆସିବେନି ମୂଷା। ଘରେ ହେଉ କିମ୍ବା କ୍ଷେତ, ସବୁଠି ମୂଷାଙ୍କ ପ୍ରାଦୁର୍ଭାବ ଲାଗି ରହିଥାଏ। ତେବେ ମୂଷାଙ୍କ କାରଣରୁ ଘରେ ଅନେକ ଜିନିଷ ନଷ୍ଟ ମଧ୍ୟ ହୋଇଥାଏ। ଘରେ ରଖାଯାଇଥିବା ବିଭିନ୍ନ ଖାଦ୍ୟ ସାମଗ୍ରୀ ସହିତ କପଡ଼ା ଓ ବହୁ ମୂଲ୍ୟବାନ କାଗଜପତ୍ର ଗୁଡ଼ିକୁ କାଟି ନଷ୍ଟ କରିଦେଇଥାନ୍ତି ମୂଷା। ସେହିପରି ଚାଷୀର ଫସଲକୁ ମଧ୍ୟ ମୂଷା କାଟି ନଷ୍ଟ କରିଦେଇଥାଏ, ଯେଉଁ କାରଣରୁ ଚାଷୀଟି ବହୁତ କ୍ଷତି ମଧ୍ୟ ସହିଥାଏ। ତେବେ ଏପରି ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ଅନେକ ଲୋକ ଅନେକ କିଛି ଉପାୟ ଆପଣେଇଥାନ୍ତି, ହେଲେ ସେପରି କିଛି ସୁଫଳ ମିଳିନଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି କିଛି ଟିପ୍ସ ଜଣାଇବୁ, ଯାହାଦ୍ୱାରା ଆପଣ ଖୁବ୍ ସହଜରେ ମୂଷାଙ୍କୁ ଘରୁ ତଡ଼ି ଦେଇପାରିବେ। ତେବେ ଜାଣିନିଅନ୍ତୁ ମୂଷାଙ୍କ ପାଇଁ କ'ଣ ରହିଛି ଏହି ସାତୋଟି ଟିପ୍ସ। ଶୁଖିଲା ଲଙ୍କା। ଯଦି ଆପଣ ଆପଣଙ୍କ ଫସଲ ମୂଷା ନଷ୍ଟ କରିଦେଇଥାନ୍ତି, ତେବେ ଆପଣ ନାଲି ଲଙ୍କାକୁ ଗୁଣ୍ଡ କରି ତାକୁ ପାଣିରେ ମିଶାଇ କ୍ଷେତରେ ସେହି ସ୍ଥାନରେ ପକାଇ ଦିଅନ୍ତୁ। ଗୋଦାମରେ ଯଦି ମୂଷାଙ୍କ ଜିନିଷପତ୍ର ନଷ୍ଟ କରୁଛନ୍ତି, ତେବେ ଆପଣ ଲଙ୍କା ଗୁଣ୍ଡକୁ ସେଠାରେ ମଧ୍ୟ ବ୍ୟବହାର କରିପାରିବେ। ସେହିପରି ପିପରମେଣ୍ଟ। ପିପରମେଣ୍ଟର ବାସ୍ନାକୁ ମୂଷାମାନେ କେବେ ବି ସହ୍ୟ କରିପାରନ୍ତି ନାହିଁ, ତେଣୁ କ୍ଷେତରେ ପାଣି ସହିତ ଏହାକୁ ମିଶାଇ ଆପଣ ବ୍ୟବହାର କରିପାରିବେ। ଗୋଲମରିଚ। ମୂଷାକୁ ଦୂର କରିବାକୁ ହେଲେ ଗୋଲମରିଚ ହେଉଛି ଉତ୍ତମ ଉପାୟ। ମୂଷା ରହୁଥିବା ଗାତ ଓ ଚଳାଚଳ କରୁଥିବା ସ୍ଥାନରେ ଗୋଲମରିଚକୁ ରଖିଲେ ମୂଷାମାନେ ସେହି ସ୍ଥାନକୁ ଆସିପାରନ୍ତି ନାହିଁ। ସେହିପରି ଫିଟିକିରି। ମୂଷାଙ୍କୁ ଦୂର କରିବା ସରଳ ଉପାୟ ହେଉଛି ଫିଟିକିରି। ତେଜପତ୍ର। ତେଜପତ୍ରର ବାସ୍ନା ମଧ୍ୟ ମୂଷାଙ୍କୁ କଷ୍ଟ ଦେଇଥାଏ। କର୍ପୂର। କର୍ପୂର ହେଉଛି ମୂଷାଙ୍କ ପରମ ଶତ୍ରୁ। ଖାଲି ମୂଷା ନୁହନ୍ତି, ପୋକ ଜୋକ ମଧ୍ୟ ସେହି ବାସ୍ନାରେ ଘରେ ଓ କ୍ଷେତରୁ ଚାଲି ଯାଇଥାନ୍ତି। ସେହିପରି ପୋଦିନା ପତ୍ର। ପୋଦିନା ପତ୍ରର ବାସ୍ନା ମଧ୍ୟ ମୂଷାଙ୍କୁ କଷ୍ଟ ଦେଇଥାଏ। ତେଣୁ ଆପଣ ଫସଲ କରୁଥିଲେ ଅଳ୍ପ ପରିମାଣର ପୋଦିନା କ୍ଷେତରେ ନିଶ୍ଚୟ ଲଗାନ୍ତୁ, ଯେଉଁଥିରେ ଫସଲକୁ ମୂଷା ନଷ୍ଟ ଆଉ କରିପାରିବେନି। ଦେଖିବା ପରବର୍ତ୍ତୀ ଖବର। ପୁଣି ଦେଖାଗଲାଣି କରୋନାର ନୂଆ ଭାରିଏଣ୍ଟ, ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବ୍ରିଟେନକୁ ପୁଣି ଲେଉଟିଲା କୋଭିଡ ବିପଦ। EG.5.1 ନାମକ ଏକ ନୂଆ ଭାରିଏଣ୍ଟ ବର୍ତ୍ତମାନ ଦେଶରେ ବ୍ୟାପ୍ତ ହେବାରେ ଲାଗିଛି। ଓମିକ୍ରନ୍ ଭାରିଏଣ୍ଟରୁ EG.5.1 ଉତ୍ପତ୍ତି ହୋଇଥିବା ସୂଚନା ମିଳିଛି। ତେବେ EG.5.1କୁ ଏରିସ୍ କୁହାଯାଉଥିବା ବେଳେ ଗତ ମାସରେ ଏହି ଭାରିଏଣ୍ଟକୁ ବିଭିନ୍ନ ସ୍ଥାନରେ ସନ୍ଧାନ ମଧ୍ୟ କରାଯାଇଥିଲା। ତେବେ ସାରା ଦେଶରେ ଏହି ଭାରିଏଣ୍ଟ ଦ୍ରୁତ ଗତିରେ ପ୍ରସାରିତ ହେଉଛି ବୋଲି କୁହାଯାଉଛି। ବ୍ରିଟେନ ସ୍ୱାସ୍ଥ୍ୟ ନିରାପତ୍ତା ଏଜେନ୍ସି ବା UKHSA ପକ୍ଷରୁ କୁହାଯାଇଛି ଯେ ସାତ ଜଣ ନୂଆ କୋଭିଡ ସଂକ୍ରମିତଙ୍କ ମଧ୍ୟରୁ ଜଣେ ଏରିସ୍ ଜରିଆରେ ସଂକ୍ରମିତ ହେଉଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 14.6% ଲୋକ ଏରିସ୍ ସଂକ୍ରମିତ ଅଛନ୍ତି। ଦେଶରେ ଏରିସ୍ ଭାରିଏଣ୍ଟ ଦ୍ୱିତୀୟ ଶକ୍ତିଶାଳୀ ଭାରିଏଣ୍ଟ ବୋଲି କୁହାଯାଉଛି। ତେବେ ଗତ ସପ୍ତାହ ତୁଳନାରେ ଚଳିତ ସପ୍ତାହରେ ଅଧିକ କୋଭିଡ ସଂକ୍ରମିତ ବ୍ରିଟେନରେ ଚିହ୍ନଟ ହୋଇଛନ୍ତି। ଗତ ଜୁଲାଇରେ ଦେଶରେ V23 001 ନାମକ ଏକ ଭାରିଏଣ୍ଟ ଚିହ୍ନଟ ହୋଇଥିଲା। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ EG.5.1କୁ ଟ୍ରାକ୍ କରିବା ଲାଗି ପଦକ୍ଷେପ ନିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ଟେଡ୍ରସ୍ ଅଧନମ ଘେବ୍ରେୟସସ୍ କହିଛନ୍ତି, ଯଦିଓ ଲୋକମାନେ ଟିକା ଦ୍ୱାରା ସୁରକ୍ଷିତ ଅଛନ୍ତି, ତଥାପି ସେମାନେ ଏନେଇ କୌଣସି ଦେଶ ଅବହେଳା। ଦେଖିବା ପରବର୍ତ୍ତୀ ଖବର। ରହସ୍ୟମୟ ମନ୍ଦିର, ରାତିରେ ପଥର ହୋଇଯାଆନ୍ତି ମଣିଷ। ଜାଣନ୍ତୁ ଏହି ରହସ୍ୟମୟ ମନ୍ଦିର ବିଷୟରେ, ଯେଉଁଠାରେ ରାତିରେ ଅଟକି ଯାଉଥିବା ଭକ୍ତ ହୋଇଯାଆନ୍ତି ପଥର। ତେବେ ଭାରତ ଏକ ମନ୍ଦିର ମାଳିନୀ ଦେଶ। ଏଠାରେ କୋଟି କୋଟି ଲୋକଙ୍କ ବିଶ୍ୱାସ ଓ ପରମ୍ପରା ହଜାର ହଜାର ବର୍ଷ ଧରି ମନ୍ଦିର ସହିତ ଜଡ଼ିତ ରହିଛି। ଯଦି ଆମେ ଭାରତରୁ ମନ୍ଦିର ହଟାଇ ଦେବା, ତେବେ ଏଠାରେ କିଛି ରହିବ ନାହିଁ। ତେବେ ଏହି ମନ୍ଦିର ଗୁଡ଼ିକ ମଧ୍ୟରୁ ଅନେକ ମଧ୍ୟ ରହିଛି, ଯେଉଁ ମନ୍ଦିର ଅନେକ ରହସ୍ୟର ଭରପୁର। ତେବେ ରାଜସ୍ଥାନରେ ଏପରି ଏକ ରହସ୍ୟମୟ ମନ୍ଦିର ରହିଛି, ଯେଉଁଠାରେ କୌଣସି ଭକ୍ତ ସନ୍ଧ୍ୟା ପରେ ରହିବାକୁ ସାହସ କରନ୍ତି ନାହିଁ। ଏହି ରହସ୍ୟମୟ ମନ୍ଦିର ରାଜସ୍ଥାନର ବାରମର ଜିଲ୍ଲାରେ ଅଛି। ଏହି ମନ୍ଦିରର ନାଁ କିରାଡୁ ମନ୍ଦିର। ତେବେ ଖ୍ରୀଷ୍ଟପୂର୍ବ 1161 ମସିହାରେ ଏହି ସ୍ଥାନର ନାମ କିରାଟ କୂପ ଥିଲା। ରାଜସ୍ଥାନରେ ଥାଇ ମଧ୍ୟ ଏହି ମନ୍ଦିର ଦକ୍ଷିଣ ଭାରତୀୟ ଶୈଳୀରେ ନିର୍ମିତ ହୋଇଥିଲା। ଲୋକମାନେ ଏହି ମନ୍ଦିରକୁ ରାଜସ୍ଥାନର ଖଜୁରାହ ବୋଲି ମଧ୍ୟ କହିଥାନ୍ତି। ତେବେ ଏହା ପାଞ୍ଚଟି ମନ୍ଦିରର ଏକ ସମାରୋହ। ଏଠାରେ ଥିବା ଅଧିକାଂଶ ମନ୍ଦିର ବର୍ତ୍ତମାନ ଧ୍ୱଂସାବଶେଷରେ ଅଛି। ତେବେ ଏହି ମନ୍ଦିର କିଏ ନିର୍ମାଣ କଲା, ଏ ବିଷୟରେ ଅଧିକ ସୂଚନା ଉପଲବ୍ଧ ନାହିଁ। ତଥାପି ମନ୍ଦିର ନିର୍ମାଣ ସମ୍ବନ୍ଧରେ ଲୋକମାନଙ୍କର ନିଜ ନିଜର ମାନ୍ୟତା ରଖିଛନ୍ତି। କୁହାଯାଏ ଯେ ଏହି ମନ୍ଦିରରେ ଏକଦା ଏପରି ଘଟଣା ଘଟିଥିଲା ଯେ ଯାହାର ଭୟ ଆଜି ମଧ୍ୟ ଲୋକଙ୍କ ମଧ୍ୟରେ ରହିଛି। କୁହାଯାଏ ଯେ ବହୁ ବର୍ଷ ପୂର୍ବେ ଜଣେ ସାଧୁ ନିଜର ଶିଷ୍ୟମାନଙ୍କ ସହିତ ଏହି ମନ୍ଦିରରେ ପହଞ୍ଚିଥିଲେ। ଦିନେ ସେ ଶିଷ୍ୟମାନଙ୍କୁ ମନ୍ଦିରରେ ଛାଡ଼ି ନିଜେ ବୁଲିବାକୁ ଗଲେ। ଏହି ସମୟରେ ହଠାତ୍ ଜଣେ ଶିଷ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଗଲା। ସାଧୁଙ୍କର ଅନ୍ୟ ଶିଷ୍ୟମାନେ ଗ୍ରାମବାସୀଙ୍କ ସାହାଯ୍ୟ ଲୋଡ଼ିଥିଲେ, କିନ୍ତୁ ସେମାନଙ୍କୁ କେହି ସାହାଯ୍ୟ କରିନଥିଲେ। ଯେତେବେଳେ ସାଧୁ ଏହା ଜାଣିଥିଲେ, ସେ କ୍ରୋଧିତ ହୋଇ ଗ୍ରାମବାସୀଙ୍କୁ ଅଭିଶାପ ଦେଇଥିଲେ ଯେ ସନ୍ଧ୍ୟା ପରେ ସମସ୍ତେ ପଥରରେ ପରିଣତ ହେବେ। ତେବେ ଲୋକକଥା ଅନୁଯାୟୀ ଜଣେ ମହିଳା ଶିଷ୍ୟମାନଙ୍କୁ ସାହାଯ୍ୟ କରିଥିଲେ। ସାଧୁ ଏଥିରେ ସନ୍ତୁଷ୍ଟ ହୋଇ ମହିଳାମାନଙ୍କୁ କହିଥିଲେ ଯେ ସେ ସନ୍ଧ୍ୟା ପୂର୍ବରୁ ଗାଁ ଛାଡ଼ି ଚାଲିଯାଆନ୍ତୁ ଓ ପଛକୁ ଅନାଇବାକୁ ମଧ୍ୟ ବାରଣ କରିଥିଲେ ସେ। ସେତେବେଳେ ମହିଳା ଜଣକ ଯାଇଥିଲେ ଏବଂ ସେ କୌତୂହଳ ପୂର୍ବକ ପଛକୁ ଚାହିଁ ଦେଇଥିଲେ, ଯେଉଁଥିପାଇଁ ସେ ମଧ୍ୟ ପଥରରେ ପରିଣତ ହୋଇଥିଲେ। ସେହି ମହିଳାଙ୍କ ମୂର୍ତ୍ତି ଏବେ ମଧ୍ୟ ମନ୍ଦିର ନିକଟରେ ସ୍ଥାପିତ ହୋଇଛି। ଏହି ଅଭିଶାପ ଯୋଗୁଁ ନିକଟସ୍ଥ ଗାଁର ଲୋକମାନଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଥିଲା, ଯେଉଁଥିପାଇଁ ଆଜି ବି ଲୋକଙ୍କ ମଧ୍ୟରେ ଏକ ବିଶ୍ୱାସ ଅଛି ଯେ ଯିଏ ସନ୍ଧ୍ୟାରେ ଏହି ମନ୍ଦିରରେ ପାଦ ରଖେ କିମ୍ବା ସେ ରହିଯାଏ, ସେ ମଧ୍ୟ ପଥରରେ ପରିଣତ ହେବ। ଏହି କାରଣରୁ ସନ୍ଧ୍ୟା ପରେ କେହି ବି ଏହି ମନ୍ଦିରରେ ରହିବାକୁ ସାହସ କରନ୍ତି ନାହିଁ। ଦେଖିବା ପରବର୍ତ୍ତୀ ଖବର। ହୀରାକୁଦରେ ବଢୁଛି ଜଳସ୍ତର, ଖୋଲିଲା ଆଉ 8 ଗେଟ୍। ଉପର ମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ଫଳରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢୁଛି। ଏହାପରେ ଶନିବାର ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଆଉ 8ଟି ଗେଟ୍ ଖୋଲିଛନ୍ତି। ଏହାପରେ ଏବେ ହୀରାକୁଦରୁ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଆଜି ସକାଳେ 5ଟି ଗେଟ୍ ଖୋଲା ରହିଥିଲା, ଯାହାପରେ ସନ୍ଧ୍ୟାରେ ଜଳସ୍ତର ବଢ଼ିବାରୁ ଆଉ 3ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାର ଜଳଧାରଣା କ୍ଷମତା 360 ଫୁଟ ହୋଇଥିବା ବେଳେ ଏବେ ଜଳସ୍ତର 361.06 ଫୁଟ ରହିଛି। ତେବେ 4.70 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2.23 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ସେହିଭଳି ମହାନଦୀର ଖଇରମାଳରେ 3.40 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ମୁଣ୍ଡଳିରେ 4.50 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମହାନଦୀରେ ଏବେ ମଧ୍ୟମ ଧରଣର ବନ୍ୟା ଅତିକ୍ରମ କରିଛି। ହୀରାକୁଦର ତଳିଆ ଅଞ୍ଚଳରେ ରହିଥିବା ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଇଥିବା ବେଳେ ସ୍ଥିତି ସୁଧୁରୁଛି। ଦେଖିବା ପରବର୍ତ୍ତୀ ଖବର। ବାହାଘର ଉପରେ ଲାଗିପାରେ କଟକଣା, ଲୋକସଭାରେ ଉପସ୍ଥାପିତ ହେଲା ନୂଆ ବିଲ୍। ବାହାଘରରେ ହେଉଥିବା ଅଯଥା ଖର୍ଚ୍ଚ ଉପରେ ଲାଗିପାରେ କଟକଣା। ଏନେଇ ସାଂସଦ ଲୋକସଭାରେ ନୂଆ ବିଲ୍ ଉପସ୍ଥାପନ କରିବା ପରେ ଏହାକୁ ନେଇ ଏବେ ଜୋର ଚର୍ଚ୍ଚା। ଏହି ବିଲ୍ ପାରିତ ହେଲେ ହିନ୍ଦୁ ବାହାଘର ଉତ୍ସବ ଉପରେ ଲାଗିପାରେ ଏକାଧିକ କଟକଣା। ବିଲ୍ ଅନୁସାରେ ବିବାହ ଉତ୍ସବକୁ ନିମନ୍ତ୍ରିତ ଅତିଥିଙ୍କ ସଂଖ୍ୟା 100 ଭିତରେ ସୀମିତ ରହିବ। ଅତିଥିଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ରେସିପି ଉପରେ ମଧ୍ୟ କଟକଣା ଲାଗିବ। 10ରୁ ଅଧିକ ବ୍ୟଞ୍ଜନ ପରସା ଯାଇପାରିବ ନାହିଁ। ଖାଲି ସେତିକି ନୁହେଁ, ନବବିବାହିତଙ୍କୁ ଆମନ୍ତ୍ରିତ ଅତିଥି ଉପହାରରେ 2500 ଟଙ୍କାରୁ ଅଧିକ ମୂଲ୍ୟର ଉପହାର ଦେଇପାରିବେ ନାହିଁ। ଏସବୁ ଦ୍ୱାରା ବାହାଘରରେ ହେଉଥିବା ଅତ୍ୟଧିକ ଅଯଥା ଖର୍ଚ୍ଚକୁ ନିୟନ୍ତ୍ରଣ କରାଯାଇପାରିବ। ଉପସ୍ଥାପିତ ବିଲ୍ର ନାଁ ହେଉଛି ସ୍ୱତନ୍ତ୍ର ଅବସରରେ ଖର୍ଚ୍ଚ କାଟ ବିଲ୍ 2020। ଏଥିରେ ଉଲ୍ଲେଖ ଅଛି ଯେ ଦାମୀ ଉପହାର ବାବଦରେ ଅଯଥା ଖର୍ଚ୍ଚ, ଯାହାକି ଅର୍ଥ ଖର୍ଚ୍ଚ ନ କରି ବରଂ ଏହାକୁ ଗରିବ, ଅସହାୟ ଏବଂ ସମାଜସେବା କରୁଥିବା ସଂଗଠନକୁ ଦାନ କରିଦେବା ଉଚିତ। ତେବେ 2020 ଜାନୁଆରୀରେ କଂଗ୍ରେସ ସାଂସଦ ଜସବୀର ସିଂହ ଗିଲ୍ଙ୍କ ଦ୍ୱାରା ଉପସ୍ଥାପିତ ବିଧେୟକ ଶୁକ୍ରବାର ପୁଣି ଥରେ ଲୋକସଭାରେ ଉପସ୍ଥାପିତ ହୋଇଥିଲା। ପଞ୍ଜାବର ଖଣ୍ଡୁର ସାହିବରୁ ସାଂସଦ ଜସବୀର ସିଂହ ଗିଲ କହିଛନ୍ତି ଯେ ବିବାହରେ ଲୋକ ଦେଖାଣିଆ ଖର୍ଚ୍ଚକୁ କାଟ କରିବା ଏହି ବିଲ୍ର ମୁଖ୍ୟ ଉଦ୍ଦେଶ୍ୟ। ଏହାଦ୍ୱାରା ବିଶେଷ କରି କନ୍ୟା ପରିବାର ଆଶ୍ୱସ୍ତ ହେବେ, ସେମାନଙ୍କ ଉପରେ ପଡ଼ୁଥିବା ଆର୍ଥିକ ବୋଝ ଲାଘବ ହୋଇପାରିବ। ଏହି ବିଲ୍ ପଛରେ ରହିଥିବା ତର୍କକୁ ବୁଝାଇବାକୁ ଯାଇ ସାଂସଦ କହିଥିଲେ ଯେ ସେ ଯେଭଳି ଅନେକ ଖବର ଶୁଣିଛନ୍ତି, ଯେଉଁଠି ଲୋକେ ନିଜର ଝିଅ ବାହାଘର ପାଇଁ ଘର, ବାଡ଼ି, ଜମି ବିକି ଦିଅନ୍ତି, ଏପରିକି ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଋଣ କରିବାକୁ ବି ବାଧ୍ୟ ହୁଅନ୍ତି। ଏସବୁ ଯୋଗୁଁ ଝିଅ ସେମାନଙ୍କୁ ବୋଝ ଭଳି ମନେ ହୁଏ। କିନ୍ତୁ ଏହି ବିଲ୍ ପାରିତ ହେଲେ ଏସବୁ ସମସ୍ୟାର ଅନ୍ତ ଘଟିବ। କନ୍ୟା ରତ୍ନକୁ ଆଉ କେହି ବୋଝ ବୋଲି ଭାବିବେ ନାହିଁ କି ଦେଶରେ କନ୍ୟା ଭ୍ରୂଣ ହତ୍ୟା ମଧ୍ୟ କମିଯିବ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟକୁ ନାହିଁ ବନ୍ୟା ବିପଦ, ଆଉ ଖୋଲିବନି ହୀରାକୁଦ ଗେଟ୍। 2-3 ଦିନ ମଧ୍ୟରେ ଆହୁରି ଖସିବ ପାଣି, ଆଉ ଖୋଲିବନି ହୀରାକୁଦ ଜଳଭଣ୍ଡାରର ଗେଟ୍। ରାଜ୍ୟକୁ ନାହିଁ ବନ୍ୟା ବିପଦ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତ ମହାନ୍ତି ଏହି ସୂଚନା ଦେଇଛନ୍ତି। ଏବେ ଜଳଭଣ୍ଡାରରେ ପାଣି 621.95 ଫୁଟ ରହିଛି। 3,50,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,50,000 କ୍ୟୁସେକ୍ ନିଷ୍କାସିତ ହୋଇଛି। ତେବେ ମୋଟ ଉପରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବିଭିନ୍ନ ସ୍ଥାନରେ ଏବେ ପାଣି ଖସିବା ଆରମ୍ଭ କରିଛି। ଦିନେ 2 ଦିନ ମଧ୍ୟରେ ପାଣି ଆହୁରି ଖସିଯିବ। ଲୋକେ ଆତଙ୍କିତ ହେବାର ଆବଶ୍ୟକ ନାହିଁ ବୋଲି ଯନ୍ତ୍ରୀ କହିଛନ୍ତି। ସେହିପରି ଦୁଇଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ପାଣି କମିଲେ ଖୁବ୍ ଶୀଘ୍ର ମରାମତି ହେବ ବୋଲି ଯନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆଜିର ପାଣିପାଗର ଖବର। କିଛି ସ୍ଥାନରେ ହାଲକା ବର୍ଷା ସମ୍ଭାବନା, ନିଅଣ୍ଟ ବର୍ଷା ଭରଣା କଲା ଲଘୁଚାପ। ତେବେ ରାଜ୍ୟରେ ଆଜି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପ୍ରାୟତଃ ପାଗ ଶୁଖିଲା ରହିପାରେ। ଆଗାମୀ 3 ଦିନ ଯାଏଁ ଏତେ ମାତ୍ରାରେ ବର୍ଷାର ସମ୍ଭାବନା ନଥିବା ବେଳେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଚଳିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଳମ୍ବରେ ଓଡ଼ିଶା ଛୁଇଁବାରୁ 35% ନିଅଣ୍ଟିଆ ବର୍ଷାରେ ଜୁନ୍ ମାସ ସରିଥିଲା। ସେହିପରି ଜୁଲାଇରେ ବି ବର୍ଷାର ପରିମାଣ 12% ନିଅଣ୍ଟ ରହିଥିଲା। ତେବେ କିଛି ଦିନ ହେବ ପ୍ରବଳ ବର୍ଷା ହେବା ଦ୍ୱାରା ନିଅଣ୍ଟିଆ କମିଛି। ଗତ ଜୁଲାଇ 29 ତାରିଖରେ ଲଘୁଚାପ ଓ ପରେ ଅବପାତ ଦ୍ୱାରା ବର୍ଷାର ପରିମାଣ ଭରଣା ହୋଇଛି। ତେବେ 5 ଦିନ ବର୍ଷାର ପରିମାଣ ନିଅଣ୍ଟିଆ ସ୍ଥିତିକୁ ଭରଣା କରି ଆହୁରି 3% ଅଧିକ ବର୍ଷା ରେକର୍ଡ କରିସାରିଲାଣି। ବୌଦ୍ଧ ଜିଲ୍ଲାରେ ସର୍ବାଧିକ 908 ମିଲିମିଟର ବର୍ଷା ହୋଇଥିବା ବେଳେ ଏହା ସ୍ୱାଭାବିକଠାରୁ 65% ଅଧିକା ବର୍ଷା। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଜୁନ୍ 1ରୁ ଅଗଷ୍ଟ 5 ମଧ୍ୟରେ ରାଜ୍ୟରେ 634.4 ମିଲିମିଟର ବର୍ଷା ହୋଇସାରିଲାଣି, ଯାହାକି ଏହି ସମୟରେ ହେବାକୁ ଥିବା ବର୍ଷା 615.6 ମିଲିମିଟର ତୁଳନାରେ 3% ଅଧିକ। ତେବେ ବର୍ଷା ପରେ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର କମୁଛି। ବନ୍ୟାରେ 5,73,000 ଲୋକ ପ୍ରଭାବିତ ହୋଇଛନ୍ତି। ମୋଟ 22ଟି ଜିଲ୍ଲାରେ 1890ଟି ଗାଁ ପ୍ରଭାବିତ ହୋଇଛି। ତେବେ ରାଜ୍ୟର ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ଅନୁଗୋଳ, କନ୍ଧମାଳ, ଢେଙ୍କାନାଳ ଓ ମାଲକାନଗିରି ଆଦି ଜିଲ୍ଲାରେ ଅତ୍ୟଧିକ ବର୍ଷା ଦେଖିବାକୁ ମିଳିଛି। 16 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ସେପଟେ ବଢୁଛି ହୀରାକୁଦ ଜଳସ୍ତର, 621.95 ଫୁଟ ରହିଛି। ହୀରାକୁଦରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦକୁ 3,55,793 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ତେବେ ମୁଣ୍ଡୁଳିରେ 2,61,500 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ ହେଉଛି। ଦେଖିବା ପରବର୍ତ୍ତୀ ଖବର। ଅଣାୟତ୍ତ ହେଉଛି ଡେଙ୍ଗୁ, ହଟସ୍ପଟ ପାଲଟିଛି ରାଜଧାନୀ। ବର୍ଷା ଦିନ ସମୟରେ ରାଜ୍ୟରେ ବଢ଼ିବାରେ ଲାଗିଛି ଡେଙ୍ଗୁ। ଅଗଷ୍ଟ 3 ତାରିଖ ସୁଦ୍ଧା ରାଜ୍ୟରେ ଚିହ୍ନଟ ହେଲାଣି 1154 ଡେଙ୍ଗୁ ରୋଗୀ, ଯାହାକି ଗତବର୍ଷ ତୁଳନାରେ 13% ଅଧିକ। ତେବେ 2022 ଅଗଷ୍ଟ ସୁଦ୍ଧା ଏହି ସଂଖ୍ୟା ଥିଲା 1019। ଚଳିତ ବର୍ଷ ଡେଙ୍ଗୁ ସଂକ୍ରମଣ ଅଣାୟତ୍ତ ହେବା ସହିତ ଡେଙ୍ଗୁ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଯାହାକି ଉଭୟ ପ୍ରଶାସନ ଓ ସାଧାରଣ ଲୋକଙ୍କ ଚିନ୍ତାର କାରଣ ପାଲଟିଛି। ରାଜ୍ୟରେ ଚିହ୍ନଟ ହୋଇଥିବା ମୋଟ ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ କେବଳ 62% ଅର୍ଥାତ୍ 715 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏପରିକି ଖୋର୍ଦ୍ଧାରେ ଚିହ୍ନଟ ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ 90% କେବଳ ଭୁବନେଶ୍ୱର ମହାନଗର ନିଗମରୁ ଚିହ୍ନଟ ହୋଇଛନ୍ତି। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଇନଚାର୍ଜ ଡାକ୍ତର ଗୁଣରାଣୀ ପଟ୍ଟନାୟକ କହିଛନ୍ତି, ବିଶେଷ କରି ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକ ରହିଛି। ଅନ୍ୟ ସବୁ ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କମ୍ ରହିଛି। ଏସବୁ ଜିଲ୍ଲାରେ ରୋଗୀଙ୍କ ସଂଖ୍ୟା 10 ତଳକୁ ରହିଛି। ଲୋକେ ସଚେତନ ହୋଇନଥିବାରୁ ଏହି ସଂଖ୍ୟା ବଢ଼ିଛି। ଜ୍ୱର ହେଲା ମାତ୍ରେ ଲୋକେ ଡେଙ୍ଗୁ ପରୀକ୍ଷା କରୁଛନ୍ତି। ଭୁବନେଶ୍ୱରରେ ଡେଙ୍ଗୁ ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ଆପଣାଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ତେବେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଅଧିକାରୀ, ଜନସ୍ୱାସ୍ଥ୍ୟ ଅଧିକାରୀ ଓ ଡାକ୍ତରଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ଟିମ୍ ପ୍ରତିଦିନ ଘରକୁ ଘର ବୁଲି ଡେଙ୍ଗୁ ମୁକାବିଲା ପାଇଁ ଲୋକଙ୍କୁ ସଚେତନ କରାଇବା ସହିତ ପ୍ରତିକାର ପଦକ୍ଷେପ ନେଉଛି ବୋଲି ଡାକ୍ତର ପଟ୍ଟନାୟକ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମନେ ପଡ଼େ ଆଜି ପିଲାଦିନର କାହାଣୀ। ସ୍ୱାର୍ଥପର ଦୁନିଆରେ ସର୍ତ୍ତ ନ ରଖୁଥିବା ମଣିଷଟିଏ, ଲୁହ ପୋଛି ଦେଇ କାନ୍ଧରେ ହାତ ରଖି ସାହସ ଦେଉଥିବା ଦମ୍ଭ ସିଏ। ଆପଣାର ମଣିଷକୁ ବନ୍ଧୁତ୍ୱ ଦିବସରେ ଶୁଭେଚ୍ଛା। ତେବେ ବନ୍ଧୁତ୍ୱ ଏମିତି ଏକ ସମ୍ପର୍କ, ଯେଉଁଥିରେ ନା ରହିଥାଏ କିଛି ସର୍ତ୍ତ, ନା ଥାଏ କିଛି ନିୟମ କାନୁନ, ନା ଶିଖିବାକୁ ଦରକାର କୌଣସି ଶିକ୍ଷାନୁଷ୍ଠାନ। ରକ୍ତଠୁ ଗଭୀର ଯଦି କୌଣସି ସମ୍ପର୍କ ଥାଏ, ସେ ହେଉଛି ବନ୍ଧୁତ୍ୱ। ଚୁଟି ଟଣାଠାରୁ ଚିମୁଟା ଚିମୁଟି, ଠେଲାପଲାଠାରୁ ଠୋ ଠୋ ଚାପୁଡ଼ା, ପୁଣି ପିଠିକୁ ଥାପୁଡ଼ିବା, କାନ୍ଧରେ ହାତକୁ ରଖି ସାହସ ଭରୁଥିବା ସମ୍ପର୍କ ହେଉଛି ସାଙ୍ଗ। ସ୍ଥାନ, ସମୟ, ପରିସ୍ଥିତି ପରିବର୍ତ୍ତନ ହୁଏ, କିନ୍ତୁ ସାଙ୍ଗର ସଂଜ୍ଞାକୁ ମନରୁ କେହି ବି କେବେ ମାଇନସ୍ କରିପାରିବନି। ବନ୍ଧୁତା ବେଳେବେଳେ ବାଟବଣା ହୁଏ, କିନ୍ତୁ ଭଲ ବନ୍ଧୁଙ୍କ ମଧ୍ୟରେ ବାଦ ବିବାଦର ବନ୍ଧ ବେଶୀ ଦିନ ରୁହେନି। ବୁଝାମଣା ଭୁଲ ହୋଇପାରେ, କିନ୍ତୁ ଦୁଇ ସଚ୍ଚା ବନ୍ଧୁଙ୍କ ମଧ୍ୟରେ କମେନି ଭଲ ପାଇବା। ଅନେକ ସମୟରେ କିମ୍ବଦନ୍ତୀରେ ଆମେ କୃଷ୍ଣ ସୁଦାମାଙ୍କ ପବିତ୍ର ବନ୍ଧୁତାର ଉଦାହରଣ ଦେଖି ଆସୁଛେ। ହେଲେ ଆଜିର ମଡର୍ଣ୍ଣ ଦୁନିଆରେ ମନକୁ ବୁଝିପାରୁଥିବା ମଣିଷକୁ ଆମେ ସାଙ୍ଗେ ସାଙ୍ଗେ ନିଜର ବିଶ୍ୱସ୍ତ ବନ୍ଧୁ ଭାବେ ବାଛିଦେଉ। ତେବେ ଆଧୁନିକ ଯୁଗରେ ବନ୍ଧୁତ୍ୱକୁ ନେଇ ଅନେକ ଉଦାହରଣ ଅଛି, କିନ୍ତୁ ସଚୋଟ ସାଙ୍ଗ ସମୟ ନୁହେଁ, ସୁଖ ଆଉ ଦୁଃଖ ଏବଂ ସ୍ନେହ ଆଦରକୁ ଆପଣେଇ ନେଇଥାଏ। କ୍ୟାଲେଣ୍ଡର ପରେ କ୍ୟାଲେଣ୍ଡର କଡ଼ ଲେଉଟେଇଥାଏ, ହେଲେ ବନ୍ଧୁତାର କାହାଣୀ କେବେ ବଦଳି ନଥାଏ। ଗୋଟିଏ ଯୁଗର ଅବସାନ ହୁଏ, କିନ୍ତୁ ଜଣେ ସାଙ୍ଗର ସମ୍ପର୍କ ଭିତରେ ଶେଷ ସୀମା ନଥାଏ। ହଁ, ବନ୍ଧୁତା ମଧ୍ୟରେ ସନ୍ଦେହର ସମୁଦ୍ର ଗର୍ଜନ କରେ, ଲୁହର ଲହଡ଼ି ବି ମାଡ଼ି ଆସେ, ହେଲେ ପ୍ରକୃତ ବନ୍ଧୁ ବିପତ୍ତି ସମୟରେ ନିଜେ ବଡ଼ ବରଗଛ ହୋଇ ପାଲଟି ଯାଇଥାଏ। ଟାଣ ଖରା ଭଳି ଟେନସନ ଆଗରେ ତା ସାଥ୍ ଜଳଛତ୍ର ଭଳି ପ୍ରାଣରେ ପାଣି ଦେଇଥାଏ। ହଁ, ଆପଣ ମାନନ୍ତୁ ଅବା ନ ମାନନ୍ତୁ, ମେସିନ୍ ବନାଉଥିବା ମଣିଷ ଏବେ ସେ ପୁରୁଣା ଦିନକୁ ମନେ ମନେ ଝୁରି ହେଉଛି। ପିଲାଦିନର ସାଙ୍ଗକୁ ମନେ ରଖିଛି। ସିଲଟ ଚୌଖଠାରୁ ଆରମ୍ଭ କରି ଖେଳ ପଡ଼ିଆ ଯାଏଁ ରହିଥିବା ବନ୍ଧୁତ୍ୱର ଅନେକ ସ୍ମୃତିକୁ ବହୁ ଜଣ ସାଇତି ରଖିଥିବେ ନିଶ୍ଚୟ। ହେଲେ ସେ ହାତଲେଖା ଚିଠି କିମ୍ବା କାଗଜର ଗ୍ରିଟିଂସର କାହାଣୀ ଏବେ କାହାଣୀ ହୋଇ ରହିଯାଇଛି। ହ୍ୱାଟ୍ସଆପ୍ ମେସେଜରୁ ଫେସବୁକ୍, ଟେଲିଗ୍ରାମରୁ ଟ୍ୱିଟର ନୂଆ ଦୁନିଆରେ ନୂଆ ବନ୍ଧୁ ବନେଇ ଯାଉଥିବେ। ତେବେ ଏପରିକି ସୋସିଆଲ ମିଡିଆରୁ ଏମିତି କିଛି ସମ୍ପର୍କ ସୃଷ୍ଟି ହୋଇ ସାରା ଜୀବନ ଯାଏ ରହିଯାଏ। ହେଲେ ପିଲାଦିନର ସାଙ୍ଗ ପାଖରେ ସେ ଆପଣାର ପଣ ସବୁବେଳେ ଆନନ୍ଦ ଆଉ ଉଲ୍ଲାସ ଭରିଦିଏ। ବେଳେବେଳେ ବନ୍ଧୁତାର ବଡ଼ପଣ ଜଣେ ଅସୁବିଧାରେ ପଡ଼ିଲେ ହିଁ ଜାଣି ହୁଏ, ଯେବେ ସ୍ୱାର୍ଥପରତାର ସିଲାବସରୁ ବାହାରି ସାଙ୍ଗ ତା ସମ୍ପର୍କକୁ ନିଭାଏ। ଟଙ୍କା ପଇସା ନ ହେଉ ପଛେ, ସଙ୍କଟ ସମୟରେ କାନ୍ଧରେ ହାତ ଥୋଇ ତୋ ସହ ମୁଁ ଅଛି କୁହେ। ଦିବ୍ୟାଙ୍ଗ ହୋଇ ବି ସେ ମୋ ପାଇଁ ହ୍ୱିଲ୍ ଚେୟାର ବନିଯାଏ। ଆଖି ନଥାଇ ବି ତା ଆଖିରେ ମୁଁ ଯେତେବେଳେ ସାରା ଦୁନିଆ ଦେଖେ, ସେତେବେଳେ ସାଙ୍ଗର ସଂଜ୍ଞା ସାରା ଦୁନିଆ ଦେଖିଥାଏ। ଖାଲି ସାଙ୍ଗ ପାଇଁ ଆଜିକୁ ଆପଣ ଆଉ ମୁଁ ହାପି ଫ୍ରେଣ୍ଡସିପ୍ ଡେ ଲେଖି ହ୍ୱାଟ୍ସଅପ୍, ଫେସବୁକ୍ ଷ୍ଟାଟସରେ ରଖିଦେବା। ଦିନ ଗଡ଼ିଯିବ ଆଉ ଷ୍ଟାଟସ୍ ବି ଉଡ଼ିଯିବ। ହେଲେ ହୃଦୟରେ ରହିଥିବା ସାଙ୍ଗ ସାରା ଜୀବନ ସାଥିରେ ଥିବ, ଶ୍ମଶାନ ଯିବା ଯାଏଁ ବନ୍ଧୁତାର ବାର୍ତ୍ତା ମଧ୍ୟ ଦେଉଥିବ। To all of you, all my friends, happy Friendship Day. ଦେଖିବା ପରବର୍ତ୍ତୀ ଖବର। ସ୍ମାର୍ଟଫୋନ୍ ବଢ଼ାଉଛି କ୍ୟାନ୍ସର ଆଶଙ୍କା, ହୁ ଜାରି କଲା ଚେତାବନୀ। ସ୍ମାର୍ଟଫୋନ୍ର ରେଡିଏସନ୍ ବଢ଼ାଉଛି ମସ୍ତିଷ୍କର କ୍ୟାନ୍ସର ଆଶଙ୍କା। କେଉଁ ଫୋନ୍ ବ୍ୟବହାର କରିବା ଆବଶ୍ୟକ, ଜାଣି ରଖନ୍ତୁ। ତେବେ ଆଜିକାଲି ସ୍ମାର୍ଟଫୋନ୍ର ବହୁଳ ବ୍ୟବହାର କରାଉଥିବା ବେଳେ ଏହା ଆମର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି। ଅଧିକାଂଶ ସମୟରେ ନିଜର ପାଖରେ ଫୋନ୍ ରଖିବା ଫଳରେ ତାହା ସକ୍ରିୟ କ୍ରମେ ଆମର ଏକ ଖରାପ ଅଭ୍ୟାସରେ ପରିଣତ ହୋଇଯାଇଥାଏ। ତେବେ ଏହି ଅଭ୍ୟାସର ମୂଲ୍ୟ ଆମକୁ ଦେବାକୁ ପଡ଼ିଥାଏ। ଫୋନ୍ର ରେଡିଏସନ୍ ମଣିଷର କ୍ୟାନ୍ସର ଆଶଙ୍କା ବଢ଼ାଉଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଛି। ତେବେ ଆମେରିକାର ଏକ କ୍ୟାନ୍ସର ସୋସାଇଟି ପକ୍ଷରୁ ଏନେଇ ଏକ ରିସର୍ଚ୍ଚ କରାଯାଇଥିଲା, ଯେଉଁ କମ୍ପାନୀର ଫୋନ୍ରୁ ଅଧିକ ରେଡିଏସନ୍ ବାହାରୁଛି ଓ କେଉଁ କମ୍ପାନୀର ଫୋନ୍ରୁ କମ୍ ରେଡିଏସନ୍ ବାହାରୁଛି, ତାହା ମଧ୍ୟ ଜଣାପଡ଼ିଥିଲା। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ମତରେ ଫୋନ୍ରୁ ନିର୍ଗତ ହେଉଥିବା ଆର୍ଏଫ୍ ରେଡିଏସନ୍ ମଣିଷର ମସ୍ତିଷ୍କରେ କ୍ୟାନ୍ସରର ଆଶଙ୍କାକୁ ବଢ଼ାଇଥାଏ। ତେଣୁ ଯଥାସମ୍ଭବ ଫୋନ୍କୁ କମ୍ ବ୍ୟବହାର କରିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର। ଘୋର କଳିକାଳ ମାଡ଼ି ଆସୁଛି। ମହାପୁରୁଷଙ୍କ ବଚନ ସତ, ମିଳୁଛି ସବୁ ପ୍ରମାଣ। ସତ ହେଉଛି ମାଳିକା। ନାରୀ ପୁରୁଷ ହେବେ ସମଲିଙ୍ଗୀ, ଖାଦ୍ୟରେ ରହିବନି ସ୍ୱାଦ, ଧ୍ୱଂସ ହେବ କି ପୃଥିବୀ? ନାରୀ ପୁରୁଷ ହେବେ ସମଲିଙ୍ଗୀ, ପୁଅ ମାରିବ ବାପାକୁ ମାଡ଼, ଆଉ ଖାଦ୍ୟରେ ରହିବନି ଆଉ ସ୍ୱାଦ। ଏସବୁ ହେଉଛି ମହାପୁରୁଷଙ୍କର ସେହି ଭବିଷ୍ୟବାଣୀ, ଯାହା ମାଳିକାରେ ଉଲ୍ଲେଖ ରହିଛି, ସେ ବି ବହୁ ବର୍ଷ ପୂର୍ବରୁ। ଆଉ ଏବେ ମାଳିକାର ଅକ୍ଷୁଣ୍ଣ ବଚନ ସତ ହୋଇ ଚାଲିଛି। କଳିକାଳରେ ମାଳିକାର କଟୁ କଥନ ଲୋକଙ୍କୁ ବିଶ୍ୱାସ ନହେଲେ ବି ଆଜି ସବୁ ଗୋଟି ଗୋଟି ହୋଇ ଘଟୁଛି। ତେବେ ମାଳିକାର ସେହି ଅକ୍ଷୁଣ୍ଣ ବଚନ ହିଁ କହିଯାଇଛି, ଏଥିରେ ଲେଖାଥିବା ପ୍ରତ୍ୟେକଟି ଅକ୍ଷର ସତ ହେବ। ମାଳିକାର ଏହି ସ୍ୱର୍ଣ୍ଣ ଅକ୍ଷରରେ ଯାହା ସବୁ ଲେଖା ହୋଇଛି, ତାହା ଆଜି ମଣିଷ ସମାଜ ସହ ଘଟି ଚାଲିଛି। ମାଳିକା କହିଛି, ଜୀବଜନ୍ତୁ ତଥା ଗୋମାତାଙ୍କୁ ଏଭଳି ଅତ୍ୟାଚାର କରାଯିବ ଯେ ଭଲ ଗାଈମାନେ ସବୁ ଲୋପ ପାଇଯିବେ। ଆଉ ବଞ୍ଚି ଯାଉଥିବା ହାଇବ୍ରିଡ୍ ଗାଈଙ୍କଠାରୁ ମିଳୁଥିବା ଦୁଗ୍ଧ, ଘୃତ, ଦହି ଇତ୍ୟାଦିରେ ନକଲି ତଥା କୃତ୍ରିମ ପଦାର୍ଥ ମିଶାଇ ତାକୁ ସ୍ୱାଦ ଏବଂ ବାସ୍ନାଯୁକ୍ତ କରାଯିବ। ଏଥିରେ କୌଣସି ବି ଶରୀର ପାଇଁ ଉପଯୋଗୀ ଜିନିଷ ନଥିବ, ଯାହାକୁ ଖାଇ ମଣିଷ କାମନା ପ୍ରବଣ ହେବେ ଏବଂ ଆଉ ରୋଗଗ୍ରସ୍ତ ହେବେ। ଏବେ ଏହା ସତରେ ପରିଣତ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ପୁରସ୍କୃତ ହେବେ ଶିକ୍ଷକ ଓ ଛାତ୍ରଛାତ୍ରୀ। ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଖୁବ୍ ଶୀଘ୍ର ଆରମ୍ଭ ହେବ ଚୟନ ପ୍ରକ୍ରିୟା। ତେବେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ଏକ ଅଭିନବ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ ହେବ। ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ ଓ ପୁରସ୍କୃତ କରାଯିବ। ଦେଖିବା ପରବର୍ତ୍ତୀ ଖବର। ସାହାରା ନିବେଶକମାନଙ୍କୁ କେବେ ମିଳିବ 10,000 ଟଙ୍କାରୁ ଅଧିକ ଟଙ୍କା? ତେବେ ଗୃହମନ୍ତ୍ରୀ ଦେଲେ ସୂଚନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁଣି ଥରେ ସାହାରା ଗ୍ରୁପର ସମବାୟ ସମିତିର ଜମାକାରୀଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଆଗାମୀ ସମୟରେ ସେମାନଙ୍କର ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ କରାଯିବ। ସରକାର ଗତ ମାସରେ ସିଆର୍ସିଏସ୍ ସାହାରା ରିଫଣ୍ଡ ପୋର୍ଟାଲ ଜାରି କରିଥିଲେ, ଯାହାଫଳରେ ଜମାକାରୀମାନେ ସାହାରା ଗ୍ରୁପର ଚାରୋଟି ସମବାୟ ସମିତିରେ ଅଟକି ରହିଥିବା ଦାବି କରିବାକୁ ସକ୍ଷମ ହୋଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ସେବି ସାହାରା ରିଫଣ୍ଡ ଆକାଉଣ୍ଟରୁ କୋଅପରେଟିଭ୍ ସୋସାଇଟି ସେଣ୍ଟ୍ରାଲ ରେଜିଷ୍ଟ୍ରାର, ଯାହାକି ସିଆର୍ସିଏସ୍କୁ 5,000 କୋଟି ଟଙ୍କା ଟ୍ରାନ୍ସଫର କରିବାକୁ ଅନୁମତି ମିଳିବା ପରେ ଏହି ପୋର୍ଟାଲ ଆରମ୍ଭ କରାଯାଇଥିଲା। ତେବେ ସାହାରା ଗୋଷ୍ଠୀର ସମବାୟ ସମିତିର ନିବେଶକମାନଙ୍କୁ 10,000 ଟଙ୍କାରୁ ପ୍ରଥମ କିସ୍ତି ମିଳିବା ଆରମ୍ଭ ହୋଇଛି। ତେବେ ଶୁକ୍ରବାର ଦିନ ଅମିତ ଶାହ ଦିଲ୍ଲୀର ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ସାହାରା ଗ୍ରୁପର ସମବାୟ ସମିତିର ଜମାକାରୀଙ୍କୁ ଏହି ଦାବି ଟଙ୍କା ହସ୍ତାନ୍ତର କରିଛନ୍ତି। ତେବେ ବର୍ତ୍ତମାନ କେବଳ 10,000 ଟଙ୍କା ପର୍ଯ୍ୟନ୍ତ କିସ୍ତି ପଠାଯାଉଛି। ପରେ ଏହାର ଦ୍ୱିତୀୟ କିସ୍ତି କିମ୍ବା ଶୀଘ୍ର ପୂର୍ଣ୍ଣ ରାଶି ଦେବାକୁ ଘୋଷଣା କରାଯାଇପାରେ। ନିକଟ ଭବିଷ୍ୟତରେ ସେ ପୁରା ରାଶି ଫେରାଇବାରେ ସଫଳ ହେବେ ବୋଲି ଗୃହମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମେଡିକାଲ ଛାତ୍ରଛାତ୍ରୀଙ୍କୁ ମିଳିବ ଭତ୍ତା। ଏଣିକି ବିଦେଶରୁ ଏମ୍ବିବିଏସ୍ କରୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରତି ମାସରେ ମିଳିବ ଇଣ୍ଟର୍ନସିପ୍ ଭତ୍ତା। ଡିଜିଏମ୍ଇର ବଡ଼ ନିଷ୍ପତ୍ତି। ତେବେ ତେବେ ବିଦେଶରୁ ଏମ୍ବିବିଏସ୍ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏଣିକି ଇଣ୍ଟର୍ନସିପ୍ ସମୟରେ ଅନ୍ୟ ଏମ୍ବିବିଏସ୍ ଛାତ୍ରଛାତ୍ରୀଙ୍କ ପରି ଏମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯିବ। ଚିକିତ୍ସା ଶିକ୍ଷା ମହାନିର୍ଦ୍ଦେଶାଳୟ ଡିଜିଏମ୍ଇ ପକ୍ଷରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ 4 ବର୍ଷର ପାଠପଢ଼ା ସରିବା ପରେ ଏଡି ଏମ୍ବିବିଏସ୍ ଛାତ୍ରଛାତ୍ରୀଙ୍କୁ ଏକ ବର୍ଷର ଇଣ୍ଟର୍ନସିପ୍ କରିବାକୁ ପଡ଼ିଥାଏ। ତେବେ ଏହି ଇଣ୍ଟର୍ନସିପ୍ କରିବା ଅବସରରେ ଛାତ୍ରଛାତ୍ରୀଙ୍କୁ ଭତ୍ତା ପ୍ରଦାନ କରାଯିବ। ଦେଖିବା ପରବର୍ତ୍ତୀ ଖବର। ବଢ଼ିବ ଦରମା। ବଢ଼ିଯିବ ସରକାରୀ କର୍ମଚାରୀଙ୍କ ଦରମା। କେନ୍ଦ୍ର ସରକାର ବଢ଼ାଇବାକୁ ଯାଉଛନ୍ତି ଡିଏ। ଜାଣନ୍ତୁ କେତେ ଲାଭ ପାଇବ। ତେବେ କେନ୍ଦ୍ର ସରକାର ନିଜର 1 କୋଟିରୁ ଅଧିକ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଲାଗି ମହଙ୍ଗା ଭତ୍ତା, ଯାହାକି ଡିଏ, 3% ବୃଦ୍ଧି କରି 45% କରିପାରନ୍ତି। ଏବେ କର୍ମଚାରୀଙ୍କର ଡିଏ 42% ରହିଛି। କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ପ୍ରତି ମାସରେ ଶ୍ରମ ବ୍ୟୁରୋ ଦ୍ୱାରା ଜାରି କରାଯାଉଥିବା ଔଦ୍ୟୋଗିକ ଶ୍ରମିକଙ୍କ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ, ଯାହାକି ସିପିଆଇ ଆଇଡବ୍ଲ୍ୟୁ ଆଧାରରେ ଧାର୍ଯ୍ୟ କରାଯାଏ। ତେବେ ଏହି ଶ୍ରମ ବ୍ୟୁରୋ ଶ୍ରମ ମନ୍ତ୍ରାଳୟର ଏକ ଶାଖା। ଅଲ୍ ଇଣ୍ଡିଆ ରେଲୱେ ମ୍ୟାନ୍, ଯାହାକି ଫେଡେରେସନ ମହାସଚିବ ଗୋପାଳ ମିଶ୍ରା କହିଛନ୍ତି, ଜୁନ୍ 2023 ଲାଗି ସିପିଆଇ ଆଇଡବ୍ଲ୍ୟୁ 31 ଜୁଲାଇ 2023ରେ ଜାରି କରାଯାଇଥିଲା। ଆମେ 4% ଡିଏ ବୃଦ୍ଧି ଦାବି କରିଥିଲୁ, କିନ୍ତୁ ସରକାର 3% ମହଙ୍ଗା ଭତ୍ତା ବୃଦ୍ଧି କରିବେ ବୋଲି ଅନୁମାନ କରାଯାଇଛି। ସେ କହିଛନ୍ତି, ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗ ଏହାର ରାଜସ୍ୱ ନିହିତାର୍ଥ ସହିତ ଡିଏ ବୃଦ୍ଧି ପ୍ରସ୍ତାବ ପ୍ରସ୍ତୁତ କରିବ ଓ ଏହାର ମଞ୍ଜୁରୀ ଲାଗି କେନ୍ଦ୍ର ମନ୍ତ୍ରିମଣ୍ଡଳ ସପକ୍ଷରେ ରଖିବ। ଏହାପରେ ମହଙ୍ଗା ଭତ୍ତା 42%ରୁ ବୃଦ୍ଧି ପାଇ 45% ହେବ।